ଗତ 10 ତାରିଖ ଦିନ ଘଟଗାଁ ଥାନା ଅନ୍ତର୍ଗତ ଛୋଟରାୟପୁର ଗ୍ରାମ ରାସ୍ତାରେ ହରିଚନ୍ଦନପୁର ବ୍ଲକର ବିଭିନ୍ନ ସ୍ଥାନରେ ଚାକିରି କରୁଥିବା 4 ଜଣ ଶିକ୍ଷକ ସ୍କୁଲ ଛୁଟି ପରେ ଘରକୁ ଯାଉଥିବା ବେଳେ 6 ଜଣ ଦୁର୍ବୃତ୍ତ 3ଟି ବାଇକ୍ରେ ଆସି ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଶିକ୍ଷକମାନଙ୍କ ଠାରୁ ଗୋଟିଏ ବାଇକ୍, ଜରୁରୀ କାଗଜପତ୍ର ଥିବା 3ଟି ବ୍ୟାଗ୍, 2ଟି ମୋବାଇଲ ଓ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଘଟଗାଁ ଥାନାରେ ଏ ନେଇ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ 2 ଅଭିଯୁକ୍ତକୁ ଚିହ୍ନଟ କରି ଘଟଗାଁ ଥାନା ଅନ୍ତର୍ଗତ ପୁଚୁଳାବେଡ଼ା ଗ୍ରାମରେ ଚଢ଼ାଉ କରି ବସନ୍ତ ନାୟକ ଓ ଦୁଷ୍ମନ୍ତ ମହାକୁଡ଼କୁ ଗିରଫ କରିଛି। ଏମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, 5ଟି ଜୀବନ୍ତ ଗୁଳି, 2ଟି ମୋବାଇଲ ଓ 3ଟି ବାଇକ୍ ପୋଲିସ ଜବତ କରିଥିବା ବେଳେ ଅନ୍ୟ 4 ଜଣ ସହଯୋଗୀ ଏବେ ମଧ୍ୟ ଫେରାର ଅଛନ୍ତି। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ତପନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।